हेलो फ्रेंड, गुड मॉर्निंग। आपण मानक स्वागत सुदर्शना किचन को। आज मु बनैबी ग्रेवी मंचूरियन। चलते देखिए मुझे केमती बनाऊँगी। यहाँ स्नैक्स हड़ा खाइबा बहुत भल लगे। संध्या बेले पिला माने बड़ माने एटा समस्ते खाई परिबे। देखंतु मुठी नेची पतर कोबी ग्रेट कर नेची, गाजर किछि ग्रेट कर नेची, से नेची कैप्सिकम, कंचा लंका, पियाज मु स्लाइस स्लाइस कर काटी देछि पियाज। देखंतु एबे पतर कोबी की मु पानी छाड़िबा पई मु टिके लुण गोळेइकरी मु रखी देबी 2-4 मिनिट। गाजर भी ता सहित मिसेकी रखिबी कहीं ना एटारो पानी बाहर से से आगुरु टिके लुण गोळई रखिदेले पानीटा भाजिबो। आपको मैं गोटे चामच लुण देकरी 1.5 चामच लुण देकरी गोलैकी रखी दूची। आपको 2-4 मिनिट रखीदेले तार जहाँ पानी अंश थी सी बाहर पड़ो ताहिंरे आमती मंचूरियन बनइबार सहज हम। आपको साइड रखीदेबा। देखंतु अबे 2-4 मिनिट हो गलानी। एबे मु पानीटा चिपुड़ी काढ़ी दूची। देखंतु पानी जाक चिपुड़ी मु बाहर करची। ए पानी जाक अटा गुंदरे तमे ऐड करि परिबो नले सब्जी रे देई परिबो। आकु जो दरकार अटा दे अटा गुंदराडू सेडा अटा चकलाडू अटा रे देई परिबे। देखंतु ओरा सब ड्राई हे सुखिला सुखिला अछि। चिपुड़ी मु पानी बाहर कर देली। एबे मु दउची कॉर्नफ्लोर दउची 2 चामच। कॉर्नफ्लोर दउची मु 2 चामच। मैदा दउची मु 2 चामच। मु दउची लंका पाउडर 1 चामच छोट चामच रे। एठी मु नउची जीरा गुंड 1 छोट चामच टे। एठी मु लुण नउची 1 चामच कहीं ना आगु ऑलरेडी लुण मु पकईथिली जो पानी बाहर बारे सेति मु 1 चामच लुण नउची। एठी नउची ब्लैक पेपर जाकी गोलमरिच पाउडर ताहरू मु नउची टिके। काश्मीर लाल मिर्च टिके नउची। आकु भलसे गोळई देबा तार ढो बनी देबा। पानी जम्मारु ऐड करबेनी ताहिरु ऑलरेडी सब्जी रु पानी बाहर जिवो ताहि जहाकी रे फल रे हमर ढोटा बनि जिवो।
ଦେଖନ୍ତୁ ମୁଁ ଏଇଟା ମଞ୍ଚୁରିଆନ୍ ପାଇଁ ଢୋଡ଼ା ରେଡ଼ି କରି ଥୋଇଦେଲିଣି। ଏବେ ଆକୁ ଛୋଟ ଛୋଟ ବଲ୍ସ ବନେଇ ରଖିଦେବା। ଆପଣମାନେ ଚାହିଁଲେ ବଡ଼ ବଲ୍ସ ବନେଇ ପାରିବେ, ଛୋଟ ବଲ୍ସ ବନେଇ ପାରିବେ। ମୁଁ ଯେ ମିଡ଼ିୟମ୍ ସାଇଜ୍ ବଲ୍ସ ବନାଉଛି। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଗୋଟେ ଗୋଟେ କରି ସବୁ ବଲ୍ସ ବନେଇ ଦେଲେଣି। ଆଉ ଅଳ୍ପ କିଛି ରହିଲା। ଟିକେ ନାଗି ଦେଖନ୍ତୁ ମୁଁ ମୋର ସବୁ ବଲ୍ସ ବନେଇଦେଲି। ଆକୁ ଛାଣିବା ପାଇଁ ଏପଟେ ସାଇଡ଼୍ରେ କରେଇ ବସେଇବା। ଏବେ ତ ଗୁଳା ପ୍ରସ୍ତୁତ ହେଇଗଲା ତାର ବଲ୍ସ। ଦେଖନ୍ତୁ ମୁଁ ଛାଣିବା ପାଇଁ ଅଲରେଡ଼ି ତେଲ ବସେଇ ଦେଇଛି ରିଫାଇନ୍ ଅଏଲ୍ କଡ଼େଇରେ। ଏବେ ବର୍ତ୍ତମାନ ଚାଲନ୍ତୁ ଗ୍ୟାସ୍ ଅନ୍ କଲା। ତେଲଟା ତାତିବା ପାଇଁ ଆମକୁ 5 ରୁ 10 ମିନିଟ୍ ଲାଗିବ। ଏବେ ବର୍ତ୍ତମାନ ତେଲ ତାତିବାର ବାସ୍ନା ଆସିଲାଣି। ବର୍ତ୍ତମାନ ତେଲ ତାତି ଆସିଲାଣି, ଚେକ୍ କରିବା। ତେଲ ତାତିଗଲାଣି, ଗୋଟେ ମୁଁ ପକେଇ ଦେଖୁଛି। ଦେଖନ୍ତୁ ବବଲ୍ସ ବାହାରି ପଡ଼ିଲେ ତେଲ ତାତିଗଲାଣି ଜାଣିପାରିବେ। ଆମକୁ ଯେତିକି ଆବଶ୍ୟକ ତେଲ ତାତିବାକୁ ସେତିକି ସେ ତେଲ ତାତି ଯାଇଛି। ଏବେ ମୁଁ ଯେତିକି ମଞ୍ଚୁରିଆନ୍ ବଲ୍ସ କରିଛି ତାର ଅଧା ପକେଇବା, ଅଧା ନେକ୍ସଟ୍ରେ ଛାଣିବା। ଫୁଲ ଜାଳ ଦେଇଥିବେ ଜାଳଟା ତାତିବା ପାଇଁ ତେଲ। ହେଲେ ତାର ମିଡ଼ିୟମ୍ ସାଇଜ୍କି ଆଣିବି ହେରି ଛାଣିଲା ଟାଇମ୍ରେ ମଞ୍ଚୁରିଆନ୍ ଯାକ, ନହେଲେ ପୋଡ଼ିଯିବ। ଦେଖନ୍ତୁ ଆକୁ ଟିକେ ଓଲଟେଇ ଦେବା ତଳ ଉପର କରିକିରି, ଯାହାକି ଉପର ତଳ ସବୁ ସିଏ ସାଇଜ୍ରେ ସିଝିପାରିବ। ଦେଖନ୍ତୁ କଲର୍ ଏବେ ଟିକେ ଚେଞ୍ଜ ହେଲାଣି, ଗୋଲ୍ଡେନ୍ କଲର୍ ଟିକେ ଧୀରେ ଧୀରେ ଆସିଲାଣି। ଆଉ ଟିକେ କଲର୍ ଆସିଲେ ହେରି ସୁନେଲି କଲର୍, ଆକୁ ଆମେ ବାହାର କରିଦେବା। ଫୁଲ ଜାଳ ଜମାରୁ ଦେବେନି, ମିଡ଼ିୟମ୍ ସାଇଜ୍ ଜାଳ ରଖିବେ, ଯାହାକି ସେ ଭିତରର ସେ କଚାପନା ରହିଯିବ। ମିଡ଼ିୟମ୍ ସାଇଜ୍ ଜାଳରେ କଲେ ନା ସେଇଟା ପୁରା ସିଝିବ, ଭିତର ବି ବାହାର ବି। ଦେଖନ୍ତୁ ଫ୍ରେଣ୍ଡ, ଆମର ଏବେ ହେଇଗଲାଣି। ଆକୁ ଆମେ ବାହାର କରିଦେବା। ଗୋଲ୍ଡେନ୍ କଲର୍ ହେଇଗଲା। ଆଉ ଯେତିକି ବଳକା ମଞ୍ଚୁରିଆନ୍ ଅଛି ତାକୁ ଆମେ ପକେଇବା। ଦେଖନ୍ତୁ ଆମେ ସବୁ ମଞ୍ଚୁରିଆନ୍ ପକେଇଦେଲେ। ଆଉ ଟିକେ ପରେ ତାକୁ ଟିକେ ଓଲଟ ପାଲଟ ତଳ ଉପର କରିଦେବା। ଦେଖନ୍ତୁ ମୋର ଏବେ ହେଇଗଲାଣି, ମୁଁ ଟିକେ ତାକୁ ଘାଣ୍ଟି ଦେଲେଣି। ଦେଖନ୍ତୁ ଏବେ ଗୋଲ୍ଡେନ୍ ବ୍ରାଉନ୍ ହେବାକୁ ଆସିଲାଣି। ଏଥର ଆକୁ ଆମେ ବାହାର କରିଦେବା।
ଦେଖନ୍ତୁ ଆଗର ଯେଉଁ ଫାଷ୍ଟରେ ଜିନ୍ ଛାଣିଥିଲି ଯେତିକି ଗୋଲ୍ଡେନ୍ କଲର୍ ଥିଲା ଏବେ ବି ସେତିକି ଆସିଲାଣି। ଏବେ କଡ଼େଇ ଓହ୍ଲେଇ ଦେବା। ଆକୁ ମଞ୍ଚୁରିଆନ୍ ବନେଇବା ପାଇଁ ଫ୍ରାଏ କରିବା ପାଇଁ ତାର ଗ୍ରେଭିଟା ବସାଇବା କଡ଼େଇ ଆଉ ଗୋଟେ। ଦେଖନ୍ତୁ ମୁଁ ଗୋଟେ ପ୍ୟାନ୍ ବସାଇଦେଲି କଡ଼େଇ ଆଉ ଉପରେ ଆମେ ତେଲ ପକାଇବା। ମୁଁ ରିଫାଇନ୍ ଅଏଲ୍ ଆଡ଼୍ କରିଛି। ଏବେ ବର୍ତ୍ତମାନ କଡ଼େଇ ତାତିଲାଣି। ରିଫାଇନ୍ ଅଏଲ୍ ମୁଁ ନେଉଛି ଗୋଟେ ଡଙ୍କିଡ଼ି 4-5 ଚାମଚ ବଡ଼ ଚାମଚରେ ଅଏଲ୍। ଏବେ ମୁଁ ପକାଉଛି ଟିକେ ଜିରା, ଜିରା ଆମର ଫୁଟିଲାଣି। ଏବେ ଟିକେ ମୁଁ ଗୋଲମରିଚ ଟିକେ ଖୋଲିକିରି ମୁହଁ ପକାଉଛି, ତାର ବାସ୍ନା ହେବ, ଯାହାର ଫ୍ଲେଭରଟା ବହୁତ ଭଲ ଗୋଲମରିଚର। ଏବେ ମୁଁ ଯେଉଁ ଚକା ଚକା କରି ପିଆଜ କାଟିକି ରଖିଥିଲି ସେ ଟ୍ରାୟାଙ୍ଗଲ୍ ଭଳିଆ ସେଇଟା ପକାଉଛି। ଏବେ ପିଆଜ, କଞ୍ଚା ଲଙ୍କା, କ୍ୟାପ୍ସିକମ୍ ଓରା ସବୁ ଟିକେ ଦରଦରା କରି ଭାଜିବେ, ବେଶୀ ପୁରା ସିଝେଇକି ଭାଜିବେନି। ଲାଷ୍ଟରେ କ୍ୟାପ୍ସିକମ୍ ପକାଇବେ। ଏବେ ମୁଁ ଛୋଟ ଛୋଟ କରି କଞ୍ଚା ଲଙ୍କା ଯେଉଁ କାଟିକି ରଖିଥିଲି ତାକୁ ଆଡ଼୍ କରୁଛି। ଛୋଟ ଛୋଟ କରି କଞ୍ଚା ଲଙ୍କା, ରସୁଣ ମୁଁ ସବୁ କାଟିକି ରଖିଥିଲି। ଦେଖନ୍ତୁ ପିଆଜ କଞ୍ଚା ଲଙ୍କାର କଲର୍ ଚେଞ୍ଜ ହେଲାଣି। ଏବେ ଟିକେ କସ୍ତୁରୀ ମେଥି ଟିକେ ହାତରେ ଘଷିକିରି ପକାଇଦେବା। କସ୍ତୁରୀ ମେଥିର ଫ୍ଲେଭରଟା ବହୁତ ଟେଷ୍ଟି, ବହୁତ ବଢ଼ିଆ ବାସ୍ନା। ଆକୁ ଟିକେ ପିଆଜ ସହିତ କଞ୍ଚା ଲଙ୍କା ସହିତ ମିଶାଇ ଦେବା। ଦେଖନ୍ତୁ ପିଆଜ ଏବେ ହେଇଗଲାଣି, ପୁରା ଭାଜି ହେଇଗଲାଣି, 78% ଭାଜିଲାଣି। ଆମକୁ ଏତିକି ହିଁ ଦରକାର, ଆଉ ବେଶୀ ଭାଜିବେନି। ଏବେ ଟିକେ ମୁଁ ପକାଉଛି ତେଜପତା ଛୋଟ ଛୋଟ କରି କାଟିକିରି। ତେଜପତା ସହିତ ପିଆଜ ସହିତ ଟିକେ ଗୋଳେଇ ଦେବା। ଏବେ ଲାଷ୍ଟରେ ଆଡ଼୍ କରିବା କ୍ୟାପ୍ସିକମ୍। କ୍ୟାପ୍ସିକମ୍ଟା ସବୁବେଳେ ଲାଷ୍ଟରେ ଆଡ଼୍ କରିବେ, ସିଏ ପୁରା ଦରଦରା ହେଇ ରହିବ, କଞ୍ଚା ଭଳିଆ ଟିକେ ଜମା ସିଝେଇବାନି, ସିଏ ପୁରା ସ୍ଲାଇଟ୍ ସିଝିବ। ଦେଖନ୍ତୁ ଆମର କ୍ୟାପ୍ସିକମ୍ ମଧ୍ୟ ସ୍ଲାଇଟ୍ ସିଝିଗଲାଣି। ଜାଳଟା ଟିକେ ଫୁଲରେ ଏକା ସ୍ଲାଇଜ୍ରେ ଏକା କୁକ୍ କରିବେ। ଏବେ ବର୍ତ୍ତମାନ ମୁଁ ନେଉଛି ଅଦା ରସୁଣ ଗୋଟେ ଚାମଚ ପେଷ୍ଟ। ଅଦା ରସୁଣଟାକୁ ଟିକେ କଷିକିରି ଭାଜିଦେବା। ଏବେ ନେଉଛି ମୁଁ ଗ୍ରୀନ୍ ଚିଲି ନେଉଛି ଗୋଟେ ଚାମଚ, ତାକୁ ଟିକେ ଗୋଳେଇ ଦେବା। ଏବେ ନେଉଛି ମୁଁ ଭିନିଗାର ଗୋଟେ ଚାମଚ, ମୁଁ ଅନ୍ଦାଜରେ ନେଉଛି। ଆକୁ ଟିକେ ଭଲସେ ମିଶାଇ ଦେବା, ଗୋଳେଇ ଦେବା। ଏବେ ମୁଁ ଲୁଣ ଆଡ଼୍ କରୁଛି
ଲୁଣ ମୋତେ ମୁଁ ସବଜିକି ଦେଖିକି ଯେତିକି ଆବଶ୍ୟକ ସେତିକି ମୁଁ ଦେଉଛି। ଆଇରେ ତ ମଞ୍ଚୁରିଆନ୍ ତ ପଡ଼ିଛି ଲୁଣ। ଆଇରେ ଆଗ ଯେଉଁ ପିଆଜ କ୍ୟାପ୍ସିକମ୍ ୟାକୁ ଧରିକି ଆମେ ଆଡ଼୍ କରିବା ଲୁଣ। ଏବେ ନେଉଛି ଜିରା ଗୁଣ୍ଡ, ଏବେ ନେଉଛି ମୁଁ ଲାଲ ଲଙ୍କା ଗୁଣ୍ଡ, କାଶ୍ମୀର ଲାଲ ଗୁଣ୍ଡ ମରିଚ ଗୁଣ୍ଡର, ତାକୁ ଟିକେ ଭଲସେ ଗୋଳେଇ ଦେବା। ଏବେ ମୁଁ ନେଉଛି ଟମାଟୋ ସସ୍। ଟମାଟୋ ସସ୍ ମୁଁ 3ରୁ 4 ଚାମଚ ନେଉଛି ବଡ଼ ଚାମଚରେ। ମୁଁ ଅନ୍ଦାଜରେ ନେଉଛି, ଆପଣମାନେ ଚାହିଁଲେ ତାକୁ କଟିକି ନେଇପାରିବେ। ମୁଁ ଅନ୍ଦାଜରେ ପକାଇ ଦେଉଛି, ଆପଣମାନେ ଚାହିଁଲେ ତାକୁ ମେଜରମେଣ୍ଟ କରିପାରିବେ। ଆକୁ ଟିକେ ଗୋଳେଇ ଦେବା ଭଲସେ। ଏବେ ମୁଁ ନେଉଛି ଚିକେନ୍ ମସଲା ଟିକେ ନେଉଛି। ଆପଣମାନଙ୍କ ପାଖରେ ଯେଉଁ ମସଲା ଥିବେ ଆପଣମାନେ ସେ ମସଲା ନେଇପାରିବେ। ଚାଟ୍ ମସଲା ବି ନେଇପାରିବେ। ମୋ ପାଖରେ ଚିକେନ୍ ମସଲା ଥିଲା, ମୁଁ ଚିକେନ୍ ମସଲା ନେଇଗଲି। ଚିକେନ୍ ମସଲାଟା ଆମ ଘରେ ସବୁବେଳେ ୟୁଜ୍ ହେଉଛି, ସେଥିପାଇଁ ମୁଁ ଚିକେନ୍ ମସଲା ରଖିଥାଉ ସବୁବେଳେ। ଆକୁ ଟିକେ ମସଲାକୁ ଗୋଳେଇ ଦେବା। ଦେଖନ୍ତୁ ଆମର କଲର୍ ଆସିଲାଣି, ଭଲ ସୁନ୍ଦର ବି ହେଲାଣି, ତେଲ ବି ଛାଡ଼ିଗଲାଣି। ମସଲାରୁ ତେଲ ଛାଡ଼ିଗଲାଣି ଦେଖନ୍ତୁ। ଏବେ ବର୍ତ୍ତମାନ ମୁଁ ଗୋଟେ ବାଉଲ୍ ପାଣି ଦେଉଛି। ମୁଁ ଆଉ ଗୋଟେ ବାଉଲ୍ ପାଣି ଦେବି। ଆପଣମାନେ ଯଦି ଗ୍ରେଭି ଟିକେ ରଖିବାକୁ ଚାହୁଁଛନ୍ତି ବେଲେ ଟିକେ ଅଧିକା ପାଣି ଦେବେ। ଯଦି ଗ୍ରେଭି ନ ରଖିବାକୁ ଚାହୁଁଛନ୍ତି ବେଲେ ଜମାରୁ ବେଶୀ ପାଣି ଦେବେନି, ଅଳ୍ପ ଟିକେ ପାଣି ଦେବେ। ଦେଖନ୍ତୁ ଆଉ ଗୋଟେ ମୁଁ ପାଣି ଦେଉଛି। ଏଇଟା ମେଜରମେଣ୍ଟ କଲେ ଫୁଲ୍ ଗୋଟେ ଗ୍ଲାସ୍ ହେବ, ହାଫ୍ ଲିଟର ପାଣି ହେବ। ଏତିକି ମେଜରମେଣ୍ଟ କଲେ ଆକୁ ଟିକେ ଘୋଡ଼େଇ ଦେବା ସିଝା ପାଇଁ। 2 ମିନିଟ୍ ଘୋଡ଼େଇବା, ବେଶୀ ଘୋଡ଼େଇବାନି। ଦେଖନ୍ତୁ ଫ୍ରେଣ୍ଡ 2 ମିନିଟ୍ ହୋଇଗଲାଣି। ଆକୁ ବାହାର କରି ଦେଖିବା କେତେ ସୁନ୍ଦର ଆମର ଗ୍ରେଭି ହୋଇଗଲାଣି, ଫୁଟୁଛି ବି ଭଲ। ଏବେ ମଞ୍ଚୁରିଆନ୍କୁ ଆହିରେ ଆଡ଼୍ କରିବା। ମଞ୍ଚୁରିଆନ୍ ଦେଖନ୍ତୁ ମୁଁ ଆଡ଼୍ କରିଦେଲି। ଏବେ ଆକୁ ଫୁଟିବା ପାଇଁ 5-10 ମିନିଟ୍ ଛାଡ଼ିଦେବା। ଜାଳ ଫୁଲରେ ରଖିକି ହିଁ ଫୁଟେଇବେ। ଟିକେ ମୁଁ ଘାଣ୍ଟି ଦେଉଛି, ମଞ୍ଚୁରିଆନ୍ ସହିତ ତା ଗ୍ରେଭିଟା ମିଶିଯିବ। ଏବେ ମୁଁ ନେଉଛି ଟିକେ ଗରମ ମସଲା, 1 ଚାମଚ। ଆକୁ ଟିକେ ଗରମ ମସଲା ଗୋଳେଇ ଦେବା। ଦେଖନ୍ତୁ ଏବେ 5ରୁ 6 ମିନିଟ୍ ହେଇଗଲାଣି। ଆମର ଏବେ ମଞ୍ଚୁରିଆନ୍ ପୁରା ପ୍ରସ୍ତୁତ ହେଇଗଲାଣି। ଆକୁ ଆମେ ବନ୍ଦ କରିଦେବା ଗ୍ୟାସ୍, ଥଣ୍ଡା ହେଲେ ସର୍ଭ କରିବା। ଦେଖନ୍ତୁ ମୁଁ ଗ୍ୟାସ୍ ବନ୍ଦ କରିଦେଲି। ଏବେ ଆମର ପରଫେକ୍ଟ ହେଇଗଲାଣି ମଞ୍ଚୁରିଆନ୍। ଦେଖନ୍ତୁ ବଢ଼ିଆ ସୁନ୍ଦର ଦିଶୁଛି, କଲର୍ ବି ବଢ଼ିଆ ଆସିଛି। ଦେଖନ୍ତୁ ବର୍ତ୍ତମାନ ମୁଁ ଘୋଡ଼େଇ ରଖିଥିଲି, ଥଣ୍ଡା ଏବେ ହେଇଗଲାଣି। ଏବେ ମୁଁ ପ୍ଲେଟ୍କୁ କାଢ଼ୁଛି, ସର୍ଭ କରିବି, ସଜେଇବି। ଏଇଟା ତ ସନ୍ଧ୍ୟାବେଳେ, ଏବେ ଶୀତ ଦିନ ଆସିଲାଣି, ସନ୍ଧ୍ୟାବେଳେ ପିଲାମାନେ ଖାଇବାକୁ, ବଡ଼ମାନେ ଖାଇବାକୁ ସ୍ନାକ୍ସ ଭଳିଆ ଏଇଟା ଟିକେ ଭଲ ଲାଗିବ। ସକାଳେ ବି ମଧ୍ୟ ବ୍ରେକଫାଷ୍ଟ ଭଳିଆ ବନେଇ ପାରିବେ ଟିକେ। ଦେଖନ୍ତୁ ମୁଁ
ପ୍ଲେଟ୍କୁ ବାହାର କରିଦେଲି। ଏବେ ଟିକେ ମୁଁ ଗାଜର ଆଉ ବିଟ୍ ସହିତ ଟିକେ ମୁଁ ସଜେଇ ଦେଉଛି। ଦେଖନ୍ତୁ ମୁଁ ସଜେଇ ଦେଲି। ଆପଣମାନେ ମଧ୍ୟ ଘରେ ବନେଇକି ଖାଆନ୍ତୁ। କେମିତି ଲାଗିଲା ମୋତେ ଜଣାଇବେ। ଦେଖନ୍ତୁ ମୁଁ ଟିକେ ଉପରେ ପନିର ଟିକେ ମୁଁ ଗ୍ରେଟ୍ କରିଦେଉଛି। ଦେଖନ୍ତୁ ଏଇଟା ଆପଣମାନଙ୍କର ଅପସନ୍ ରହିଲା। ଏଇଟା ଚାହିଁଲେ ମଧ୍ୟ ତମେ ପକାଇ ପାରିବେ, ନାଇଁ ବେଲେ ସ୍କିପ୍ କରିପାରିବେ। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଲାଣି, ବାସ୍ନା ବି ବହୁତ ଭଲ ଆସିଲାଣି। ଏକାନି ମୁଁ ବିଟ୍ ଗାଜର ସବୁ ସଜେଇ ଦେଇଛି କାଟିକିରି। ତା ଉପରେ ମୁଁ ଦେଉଛି ଟିକେ ଗ୍ରୀନ୍ ଚିଲି। ମୁଁ ଆଗରୁ ବନେଇକି